ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବନି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆପଣମାନେ ଭାବୁଥିବେ, ମୋ ହାତରେ ଆଧାର କାର୍ଡ଼ ଧରିଛି, କୁଆଡ଼େ ଯାଉଛି? ମୁଁ ଯାଉଛି ଜନସେବା କେନ୍ଦ୍ର, କାହିଁକିନା ମୋର କେୱାଇସି ଅପଡ଼େଟ୍ କରିବାର ଥିଲା। ପୁଅର ଯେହେତୁ ଅଣ୍ଡା ଛତୁଆ ମିଳୁଛି, ସେଇଟା ଅଙ୍ଗନବାଡ଼ିରେ କ'ଣ ଦରକାର ଥିଲା। ସେଥିଲାଗି ମୋତେ ଅଙ୍ଗନବାଡ଼ିରୁ ଫୋନ୍ ଆସିଥିଲା। ମୁଁ ସେଥିପାଇଁ ବାହାରି ଯାଇଥିଲି ଜନସେବା କେନ୍ଦ୍ର। ଆମେ ତ ବାପା, ମା, ଛୁଆ ସମସ୍ତେ ବାହାରିକି ଆସି ସାରିଲୁଣି। କାହ୍ନା ତ ନଈ ଏତେ ବଢ଼ିଛି ଦେଖିକିନା ବହୁତ ଖୁସି ହେଇଯାଉଥିଲା ପାଣିକି ଦେଖିକି। ଏଠି କାହ୍ନାର ବାବା ଯେହେତୁ ଗାଡ଼ି ଚଲାଉଥିଲେ, ଆମେ ତାଙ୍କୁ ଜମା ବି ଡିଷ୍ଟର୍ବ କରୁନଥିଲୁ। ମୁଁ ଖାଲି କାହ୍ନାକୁ କହୁଥିଲି, "ଏଇ ଦେଖ ନଈ, ହେଇ ଦେଖ ଗାଡ଼ି।" ଏମିତି କରି କରି ଆମେ ପହଞ୍ଚି ଯାଇଥିଲୁ ହନୁମାନ ମନ୍ଦିରରେ। ହନୁମାନଙ୍କ ଦର୍ଶନ ସାରି ମନକୁ ତ ବହୁତ ଶାନ୍ତି ମିଳିଲା। ଆଜି ଯେହେତୁ ହାଟବାରି ଥିଲା, ସେଥିଲାଗି ବହୁତ ଲୋକ ବି ଥିଲେ ମନ୍ଦିରରେ। ସେଥିଲାଗି କାହ୍ନା ବି ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲା, କାହିଁକିନା ଗରମ ବହୁତ ହେଉଥିଲା। ଯେହେତୁ ଏଇଟା ତା'ର ମାମୁଁ ଘର ଗାଁ, ସେଥିପାଇଁ ବହୁତ ଚିହ୍ନା ଲୋକ ଦେଖା ହେବେ। ଇଏ କଥା କହ, ସିଏ କଥା କହ, ସମସ୍ତଙ୍କ ସାଙ୍ଗରେ କଥା ହେଇ ହେଇକା ମୋର ବି ଲେଟ୍ ହେଇଗଲାଣି ଇଆଡ଼େ। ତା ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଜନସେବା କେନ୍ଦ୍ରରେ। ଜନସେବା କେନ୍ଦ୍ରରେ ପହଞ୍ଚି ସାରି, କାମ ସାରିବା ପରେ ଆମେ ଫେରିଥିଲୁ ଗୁପଚୁପ୍ ଖାଇବା ପାଇଁ। ଆସିଛୁ ଯେତେବେଳେ, ଗୁପଚୁପ୍ ନ ଖାଇ ଆଉ ଯିବୁ? ଗୁପଚୁପ୍ ତ ଯାଇକି ଟିକେ ଖାଇ ଦେଇଥିଲୁ। ଏଠି ଦେଖୁନାହାନ୍ତି, କାହ୍ନା ତାଙ୍କ ବାବା ଗୁପଚୁପ୍ ଖାଉଛନ୍ତି ବୋଲି ଠୋଲି ବଢ଼େଇକି ସିଏ ବି ଠୋଲି ବଢ଼େଇ ଦେଉଛନ୍ତି। ଆଜିକାଲି ଛୁଆ ନା, କିଛି ନ କହିବା ନ ଶିଖେଇବା ଆଗରୁ ଶିଖି ଯାଉଛନ୍ତି। ତାପରେ ତା ଅଜାଆଈଙ୍କ ସାଙ୍ଗରେ ଦେଖା ହେଇଥିଲା। ଯେହେତୁ ମାର୍କେଟ ଯାଇଛି, ଅଜାଆଈଙ୍କୁ ନ ଦେଖିକି ଆଉ ଘରକୁ ଫେରିବ? ଅଜାଆଈଙ୍କୁ ଦେଖିକି ଟିକେ ସମୟ ବିତେଇଲା ତାଙ୍କ ସାଙ୍ଗରେ। ତାଙ୍କୁ ବି ବହୁତ ଖୁସି ଲାଗିଲା, କାହ୍ନା ବି ବହୁତ ଖୁସି ହେଇଗଲା। ତା ଭିତରେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରଖୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।